ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସକାଳୁ ସକାଳୁ ହୋଇଛି ଟ୍ରେନ୍ ଦୁର୍ଘଟଣା। 30 ମୃତ, 50ରୁ ଅଧିକ ଆହତ ସୂଚନା ରହିଛି। 2 ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ଦୁର୍ଘଟଣା ହେବାରୁ 30ରୁ ଅଧିକଙ୍କର ଲୋକ ମୃତ୍ୟୁ ଘଟୁଥିଲା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ଆଜି ସକାଳେ ଏହି ଦୁର୍ଘଟଣା ଘଟିଛି। ପାକିସ୍ତାନର ଘୁଟକି ଜିଲ୍ଲାର ଧାର୍କି ନାମର ସହର ପାଖରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ସାର ସୟଦ ଏକ୍ସପ୍ରେସ୍ ଟ୍ରେନ୍ ଲାହୋର ଅଭିମୁଖେ ଯାଉଥିଲା ବେଳେ ମିଲିୟାତ ଏକ୍ସପ୍ରେସ୍ ସହ ଦୁର୍ଘଟଣା ହୋଇଛି। ଏହି ମିଲିୟାତ ଏକ୍ସପ୍ରେସ୍ କରାଚିରୁ ସାରଗୁଦା ଯାଉଥିଲା। ଉଭୟ ଟ୍ରେନ୍ ଏବେ ରେଳ ଧାରଣା ଉପରେ ପଡ଼ି ରହିଛି। ସ୍ଥାନୀୟ ଲୋକ ଏବଂ ପ୍ରଶାସନ ଆସି ଆହତ ମୃତକଙ୍କୁ ଉଦ୍ଧାର କରିଛନ୍ତି। କରୋନା ମହାମାରୀ ପାଇଁ ଟ୍ରେନ୍ରେ ଯାତ୍ରୀଙ୍କ ସଂଖ୍ୟା ଏତେଟା କମ୍ ଥିବା ସୂଚନା ରହିଛି। କାରଣ ସୂଚନାଯୋଗ୍ୟ ପାକିସ୍ତାନର ଟ୍ରେନ୍ ଦୁର୍ଘଟଣା ଏବେ ସାଧାରଣ ଘଟଣା ପାଲଟି ଯାଇଛି। କୁହାଯାଉଛି କି ଦୁର୍ବଳ ସିଗ୍ନାଲ ବ୍ୟବସ୍ଥା ପାଇଁ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ସେଠିକାର ସରକାର ସିଗ୍ନାଲକୁ ସଜାଡ଼ିବା ଉପରେ ଗୁରୁତ୍ୱ ଦେଉନଥିବା ସୂଚନା ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ବଡ଼ ଟ୍ରେନ୍ ଦୁର୍ଘଟଣା, କାରଣ ବର୍ତ୍ତମାନ ତ ବହୁତ ଲୋକ କରୋନା ପାଇଁ କମ୍ ଯାଉଛନ୍ତି। ଆରି ଭିତରେ 30 ଜଣଙ୍କର ମୃତ୍ୟୁ ହୋଇଛି, 50ରୁ ଅଧିକ ଆହତ ରହିଥିବା ସୂଚନା ମିଳିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ, ସେୟାର, ଲାଇକ୍ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।